ଠୁ ତାଙ୍କର ଭାଇଠୁ ଆମେ ଯାହା ଜାଣିବାକୁ ପାଇଲୁ ଯେ ଇଏ ଏକ ହତ୍ୟାକାଣ୍ଡ। ଜଣେ ନିରୀହ ଯୁବକଙ୍କୁ ଥାନା ଭିତରେ ନେଇ ଟର୍ଚର କରି ଥାର୍ଡ଼ ଡିଗ୍ରୀ କରି ଜଣେ ନୂଆ ଆଇପିଏସ୍ ଅଫିସର ଯିଏ ପ୍ରବେଶନ ଅଛନ୍ତି, ଆଇଆଇସି ଏବଂ ଅନ୍ୟମାନେ, ଏ ଏକ ଘଟଣା ଯାହାକି ବିରଳ। ପୋଲିସ ଯଦି ଭକ୍ଷକ ସାଜିବ, ନିରୀହ ଲୋକଙ୍କ ଉପରେ ଆକ୍ରମଣ କରିବ, ୱିଦାଉଟ୍ ଇନଭେଷ୍ଟିଗେସନ୍ ଲୋକକୁ ମାରିଦେବ, ତା କେବେ କେଉଁଠି ଦେଖାଯାଇନଥିଲା। ପୂର୍ବରୁ ସେମିତି ଏକ ଘଟଣା ପୁରୀରେ ଘଟିଥିଲା, ଆଜି ପୁନଶ୍ଚ ଏଇଠି ରିପିଟ୍ ହେଉଛି। ଆମେ ୟାକୁ ଦୃଢ଼ ଭାବେ ନିନ୍ଦା କରୁଛୁ। ଓଡ଼ିଶା ଜନତା କଂଗ୍ରେସ ତରଫରୁ ଏକ ଡେଲିଗେଟ୍ସ ଆମେ ଆସିଥିଲୁ, ତାଙ୍କ ପରିବାରକୁ ଭେଟିଛୁ ଏବଂ ଯାହା ଆମେ ଶୁଣିଛୁ ତାକୁ ନେଇକି ଆସନ୍ତା 10 ତାରିଖ ଦିନ ଓଡ଼ିଶା ଜନତା କଂଗ୍ରେସ ତରଫରୁ ପୋଲିସ ଡିଜିଙ୍କର କାର୍ଯ୍ୟାଳୟରେ କଟକରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ଏବଂ ତାଙ୍କ ସହିତ ଆଲୋଚନା କରାଯିବ ଯେ ଏ ଯେଉଁ ଘଟଣା ଘଟିଯାଇଛି ଏହାର ପୁନରାବୃତ୍ତି ନ ହେଉ ଏବଂ ଯେଉଁ ଅଫିସରମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସିସିଟିଭି ଫୁଟେଜ୍ ବାହାର କରାଯାଉ, ଯେଉଁ ଅଫିସରମାନେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ପୁରା ଘଟଣାର ଏକ ଜୁଡ଼ିସିଆଲ ଇନକ୍ୱାରି କରିବା ପାଇଁ ଆମେ ଦଳ ତରଫରୁ ଆଜି ଦାବି କରୁଛୁ। ଏବଂ ଜୁଡ଼ିସିଆଲ ଇନକ୍ୱାରିରେ ଯାହା ରିପୋର୍ଟ ଆସିବ ସେ ଅନୁସାରେ କାର୍ଯ୍ୟକ୍ରମ ହେବା ଉଚିତ। ଏଫଆଇଆର୍ ରଖିନାହାନ୍ତି, ପୋଷ୍ଟମର୍ଟମରେ ଯେପରି ଗଡ଼ବଡ଼ି ନ କରାଯାଏ, ଏସବୁ ଉପରେ ନଜର ରଖିବା ପାଇଁ ଆମେ ଦାବି କରୁଛୁ। ଏବଂ ମୋର ବିଶ୍ୱାସ ଯେ ୟା ଉପରେ ସରକାର ଜୁଡ଼ିସିଆଲ ଇନକ୍ୱାରି ବସେଇବେ। ଅଳ୍ପ ଦିନ ଭିତରେ 3 4ଟି ଘଟଣା ଏପରି ଘଟିଗଲାଣି। ଜଣେ ପୋଲିସ କନେଷ୍ଟବଲକୁ ପୋଲିସଙ୍କ ସମ୍ମୁଖରେ ପିଟିକି ମାରି ଦିଆଯାଉଛି ସୌମ୍ୟକୁ, ତାକୁ ମଧ୍ୟ ଇନଭେଷ୍ଟିଗେସନ୍ ଚାଲିଛି। ଥାନା ଭିତରେ ଗୋଟେ ଲୋକକୁ ଥାର୍ଡ଼ ଡିଗ୍ରୀ ବ୍ୟବହାର କରି ସେ ବର୍ତ୍ତମାନ ଏସ୍ସିବି ମେଡ଼ିକାଲ କଲେଜରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ଏଠି ଆଜି ଇଏ ଥାନାରେ କବିସୂର୍ଯ୍ୟନଗରରେ ଜଣେ ବ୍ୟକ୍ତିକୁ ମାରି ଦିଆହେଉଛି। ୟାଠୁ ନିନ୍ଦନୀୟ ଘଟଣା କିଛି ନୁହଁ। ତୁରନ୍ତ ସରକାର ସଚେତନ ହୁଅନ୍ତୁ, ନହେଲେ ୟା ଉପରେ ସାରା ରାଜ୍ୟରେ ବିକ୍ଷୋଭ ଆନ୍ଦୋଳନ ଆରମ୍ଭ ହେବ ଏବଂ ତାକୁ ଆମେ ଚେତାବନୀ ଦେଉଛୁ ସରକାରଙ୍କୁ। ସରକାର ଯଦି ଠିକ୍ ବାଟରେ କାର୍ଯ୍ୟାନୁଷ୍ଠାନ ନ କରନ୍ତି, ତାହେଲେ ଦଳ ତରଫରୁ ସାରା ଡିଜି ଅଫିସରେ ବିକ୍ଷୋଭ, ପରବର୍ତ୍ତୀ ଅବସ୍ଥାରେ ସାରା ରାଜ୍ୟରେ ଆମେ ବିକ୍ଷୋଭ ଆନ୍ଦୋଳନ କରିବୁ ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଯେଉଁ କଲପ୍ରିଟ୍, ଯେଉଁ ପରିବାର ଅଛନ୍ତି ତାଙ୍କୁ ନ୍ୟାୟ ନ ମିଳିଛି।